ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା। ହ୍ୟାଲୋ ଫ୍ରେଣ୍ଡ, ଖୁବ୍ ଶୀଘ୍ର ଅଲିଉଡ଼କୁ କମ୍ ବ୍ୟାକ୍ କରିଛନ୍ତି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତେବେ ସେମାନେ ଯେଉଁ ଚଳଚ୍ଚିତ୍ରରେ ନଜର ଆସୁଛନ୍ତି, ତାର ଟାଇଟେଲ୍ ହେଲା କୁଇନ୍। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ନିମପୁରର ଝିଅ ନିମ୍କି ଗାଁ ଲୋକଙ୍କ ସମସ୍ୟା ନବୀନ ନିବାସରେ ପହଞ୍ଚିଲା ପରେ ସାରା ରାଜ୍ୟର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରି ଚର୍ଚ୍ଚାର ପରିସରକୁ ଆସିଥିଲେ। ବୁଝିପାରିଲେନି କି? ଏଠି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କଥା କହୁଛୁ। ଶେଷଥର ପାଇଁ ଓଡ଼ିଆ ସିନେମା ନିମ୍କିର ପ୍ରମୁଖ ଚରିତ୍ରରେ ଅଭିନୟ କରି ଅଲିଉଡ଼ରେ ଅନେକ ପ୍ରଶଂସା ସାଉଁଟିଥିଲେ, ଯାହାଙ୍କ ପ୍ରିମିୟର ପାଇଁ ବଲିଉଡ଼ରୁ ଧାଇଁ ଆସିଥିଲେ ଜୟା ବଚ୍ଚନ। ଏହି ସିନେମା ରାଜ୍ୟ ବାହାରେ ରିଲିଜ୍ ହେବା ସହ ବର୍ଷାଙ୍କ ସୁନାମ ବଢ଼ାଇଥିଲା। ଏବେ କିଛି ଦିନ ବ୍ୟବଧାନ ପରେ ନୂଆ ଓଡ଼ିଶାର ସଂକଳ୍ପ ନେଇ ସମସ୍ତଙ୍କୁ ନୂଆ ଓଡ଼ିଶା ଗଢ଼ିବାକୁ ଆହ୍ୱାନ ଦେଇ ଚାଲିଛନ୍ତି ବର୍ଷା। ଶୁଣିବାକୁ ମିଳୁଛି, ସେ କୁଆଡ଼େ ଖୁବ୍ ଶୀଘ୍ର ରାଣୀ ହେବାକୁ ଯାଉଛନ୍ତି। ଅଳଙ୍କାର ବିଜ୍ଞାପନରେ ଗହଣା ରାଣୀ ନୁହେଁ, ସତସତିକା ରାଣୀ। ତାଙ୍କ ଅଭିନୀତ ନୂଆ ଓଡ଼ିଆ ସିନେମା କୁଇନ୍ ନିର୍ମାଣ ହେବାକୁ ଯାଉଛି। ସେଥିରେ ବର୍ଷା ଲିଡ୍ ରୋଲରେ ଅଛନ୍ତି। କୁଇନ୍ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ତା ପୂର୍ବରୁ ବର୍ଷା ସୋସିଆଲ ମିଡ଼ିଆରେ ଏ ସମ୍ପର୍କିତ ଖବର ପ୍ରକାଶ କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।